आज हूँ बापनगर बर्थडे से स्पेशल बिरियानी हूँ से खुशी टे समस्त ताली मार दियो। हैप्पी बर्थडे। हाँ हैप्पी बर्थडे बापुनु, हैप्पी बर्थडे बापुनु। पैसा नहीं ताली मार ताली मारना मो निशान निशान ना हाँ टे नाग किस पियाज दर और हासर खबर शुणी जेजेमार हृदघात से बुढ़ी की कहीं जानूल तुम चिलिकारु रंगेलुंडा शोभा यात्रा आखिर तो चेहरा लिभे पारे ना एते भल पाए तते भूली मु पारे ना तू जानी चुकी ना आखिर तो चेहरा लिभे पारे ना एते भल पाए तते भूली मु पारे ना तू जानी चुकी ना पूरा पटे हल दो ना हाथ तो मुद्दे उठे पड़ता। अरे वाह सबुड़ा पूछी ना आली कस माने रसम आसे देखो तो चिकेन है आसलानी मसला पूरा पूरी कंप्लीट हो जाइए खाली बिरयानी राइस हमारे बाकी रही राइस पे छुंक दिया चल जा देखी झूली पर जा बढ़िया बढ़ा दौड़ी बुनी डान हाथ धर तो जो काकुड़ी काटलो कौट शिखिच काकुड़ी काटते आफ्रिकार काकुड़ी तो कौन कौन ककम्बर ककम्बर से गांगुला टा काटा गला कौन ना काटू हेलो
ଏଟା ବାପୁନ ଟିକେ ହାତ ମାରତ ବେଶୀ ভালো ঠারু তু বেশি ভালো বলি এতে ভালো তাতে বাসি ସେ ଭଲ ପାଇବା ରାଗିବା ରୁଷିବା কিসে করে চিহ্ন দেহতা দি হায় রে কহি বাংলা চলো পাড়াতে লাগে চাহা করে তোকে सुना जुड़िल नाई जीवु तोर पाखे रही तोते भल पाउथिमी नाई जीवु सुना मते तुही भूलिल তুমি মো পাখরে ছিল হেলে লাগুছিল দূর দূর କାହାକୁ ନଥିଲା ଖବର ମୋ ନିଜ ଠାରୁ ପ୍ରିୟା ତମେ ଏତେ ନିଜର ପାଦ ଖୋଜେ ପାଦ ତୋର ହାତ ଖୋଜେ ହାତ ତୋର মন খোঁজে মন তোর আখি খোঁজে স্বপ্ন তোর ମୁଁ ଖାଲି ତୋ ଜିନ୍ଦଗି ଭର ମୁଁ ତୋର କରୁଥିବି ହିଫାଜତ କଥା ଦେ ହାତ ଛାଡ଼ିବୁନି ତୁ মো দুনিয়া ତମ ଛଲକା ଛଲକା ହସ ଦେଖୁ ଦେଖୁ ମୁଁ ବେହସ মন চাহি প্রেম স্পর্শ একই বয়সর দোষ ଓ ଏତେ ଖାସ୍ ଲାଗ କାହିଁ କିଏ ଯାଇ ପଚାରିବ ମୋ ପ୍ରିୟାକୁ ଥରେ କେବେ ସିଏ ଉଠିବ ମୋ ଜୀବନରେ କେଉଁଠି ରହିଲା ଉଣା ମୋର ଏ ପ୍ରେମରେ କାହିଁକି ସେ ଚାଲିଗଲା ମିଛ ଗୁମାନରେ ମୁଁ ଖୋଜୁଛି ତାକୁ ଖୋଜୁଛି ପ୍ରତି ମୁହୂର୍ତ୍ତରେ କିଏ ଯାଇ ପଚାରିବ ମୋ ପ୍ରିୟାକୁ ଥରେ କେବେ ସିଏ ଉଠିବ ମୋ ଜୀବନରେ କେବେ ସିଏ ଉଠିବ ମୋ ଜୀବନରେ निर्माखी सुकुमारी लगे सब बेले वर्षा है ମଇଦାନ କରିଦେଲା ଶିଖି ଯିବନି ଖାଉ ଭାଇ ତାପରେ ଦେବନି କାହା ପରେ ଦବ ଆଉ କି ଚାପି ଯିବନି ହେଇଗଲା କହିତା ନା ଥାଉଛି ଚିଡ଼ି ଖୋଜପଡ଼ି ଭିତରୁ ଟେଷ୍ଟ ନାଇଁ ବନ୍ଦ କରିଦେଇ ପୁରା ରେଡି ଉଠେଇକି ଆଉ ଟିକେ କାଇଁ ବେଶୀ ହେଲା ତ ଆଉ ଟିକେ ବାସ୍ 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 ଦିଅ ହେଭି ଲୁଟ୍ ଦିଅ ପଥରଟା ଲୁଟ୍ ଦେ ସଙ୍ଗା ଲେଟ୍ କର
এই পত্রটা সময় দিয়ে দিও সেটা হবনি ଆଉ ଗୋଟେ ଯାହା ହଁ ସେଟା ଦେ পেপর পকাই ଗୋଟେ দিও ଏଠି ଜୁଆନ ଖସିଗଲା ସେ ଯୋଗାନ କରୁଛୁ କିଛି ଅସୁବିଧା ହବନି ଠିକ ଟାଇମ କେତେ ହେଲା ବସେଇଲେ ଦିଟା 2:05 ବେଳକୁ ତାକୁ ନା କାଦର କରିଦେଇଛି ନାଇଁ ପ୍ଲାଷ୍ଟର କରୁଛି ଏକା ସାଙ୍ଗରେ ଏକା ସାଙ୍ଗରେ ପୁରା ଆଞ୍ଚ କଣ ସମୟ ଟିକେ ଦେଖ ଲୁଣ ଟିକେ ପଡ଼ିବ ଖାଲି ଟିକେ ଖାଲି ଦେଖ ଆଉ କିଛି ଠିକ ଅଛି ଲୁଣ ଠିକ ଅଛି ତ ହଁ ନେଇ ଆସିଛି ନାଲି ଲଙ୍କା ଗୁଣ୍ଡ ନେଇ ପକେଇଦବା ନା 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 ଭାଇ ତ ପାଦୁକୁରି ଲଙ୍କା ସେ ଲଙ୍କା ପକାଉନି ସେଟା ସ୍ମେଲ ନୁହେଁ ଖାଲି ଯାହା ପୋଡ଼ିବ ଆଉ କିଛି ବୁଝିପାରୁଛ ନା କଞ୍ଚା ଲଙ୍କାରେ ଟିକେ ସୁଇମ ଛୁଇ ପଡ଼ିବ ଖୁସୁଣି ମକା ହେଇଯାଉଛି ହେଲା ଜାମ୍ପ ମାରି ହେଇଛି ଆମ ଖୁସୁଣିଟା ଆମ ଖୁସୁଣିଟା ଟିକିଲି ଆସି କଲା ପଚାରିଲୁ ଗୋଟେ ସାଇଡ ଧର ଆଦାଇ ହାରୁ ନାହିଁ ଭାଇ ବଙ୍କା ହେଇଛି ସିଏ ଆଉ ଥାଙ୍କୁଳି ବଙ୍କା ହେଇଛି ମାନେ କିସ ବୁଣି ଦେଲି ଯେ ଚାରିଆଡେ ହେଇଗଲା ଏବେ ହବନି ପଇସା ହେଲା ବିରିୟାନୀ ହେଇଗଲା ଆମେ ଖାଇବୁ ସବୁ ଥାଉ ହେଇଗଲା ଆମେ ଜାଣିଛେ ଥାଉ ନା ନା ଫେର କବାଟ ଓକେ ପୁରା ପୁରି ସାଇଡ ରୁ ମାର ହଁ ସାଇଡ୍ ପୁରା ମାରନି ଆଉ କେରା ମାରିବି ଏଇଟା ତ ବିପ୍ଳବ ବାବୁ ଆଜି ବିରିୟାନୀ କରିଛନ୍ତି ଆଉ ତାଙ୍କ ସହ ସାହାଯ୍ୟ କିଏ କରୁଛନ୍ତି ସାହାଯ୍ୟ କରିଛନ୍ତି ବାପୁନ ବାବୁ ମେନ୍ ମିସ୍ତ୍ରୀ ଆଉ ହେଲ୍ପର କରିଛନ୍ତି ବାବୁ ବାବୁ ଗ୍ଲାସ୍ ଧରି ବସିଛନ୍ତି ଯେ କଚମ୍ବର ବାଢ଼ିବେ ଏଠି ପାଣିର ସୁବିଧା ସବୁ ସୁବିଧା ଅଛି କେବଳ ପିଇବା ପାଣିଟା ଘିନିକି ଆସିବେ ସବୁ ଫିଷ୍ଟ କରିପାରିବେ ମୁଁ ଯାଇନି ତାଙ୍କ ଘରୁ ଗୋଟେ ନେ ଠିକଲି ତମ କହୁଛୁ ମୋର ପହଞ୍ଚିକି ବଣିକି ଦିଅ ନା ନା ମୁଁ ନନା କରିଥିଲି ଚାମୁଚେ ବି ରାଇସ୍ ଦିଆହେଇନି ଥାଉ ଦିନ ତ ନ ଖାଅ ରାଇସ୍ କେତେ ଦିନ ରାଇସ୍ ଦିଅ ରବୁକୁ ଦିଅ ତାପରେ ତାର ସାଡ଼େ ମୋଟେ ନାହିଁ କାହାର କିସ ନାହିଁ ଏଠାରେ ବନ୍ଦ କରିଦେବା ତ ବିରିୟାନୀ କେମିତି ଲାଗୁଛି କିଏ ଖାଇଛି କିଏ ଖାଇଛି କହିଲ କେମିତି ଲାଗୁଛି ଟେଷ୍ଟ ଅଛି ଭଲ ବିରିୟାନୀ ମୁଁ ଟେଷ୍ଟ କରି କହୁଛି ଖାଇବା ତ ଚଳିବ ନା ଟେଷ୍ଟ ଚଳିବ ଜଳିବ ନା ଜଳାଉନି ଜଳେଇଲା ମାନେ ଧର ଆଉ ପେଚା ବାବୁ ତମେ କୁହ କେମିତି ଲାଗୁଛି କହୁନି ସେ ଭିଡ଼ିଓ ଦେଖି କେମିତି ହେଇଛି अरे वाह टेस्टी अरे वाह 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 ଅଲଗା ପ୍ରକାର ବାବୁ କିଏ କହିଲା ଆମେ ଶିଖିନେ ବୋଲି ମାରି ଦିଅ ଆଚ୍ଛା ଆଉ ତମେ ଯେଉଁ ଲେଗ୍ ପିସ୍ ଖାଉଛ ଆଉ ବିରିୟାନୀ ଖାଇଲେ କେମିତି ଲାଗୁଛି ଭଲ ଲାଗୁଛି ଆରେ ଆମର ବାପୁନ ବାବୁ ରାନ୍ଧିଛନ୍ତି ସବୁ ସାହାଯ୍ୟ କରୁଛନ୍ତି ଆମେ ଯେଉଁ ରାନ୍ଧଛେ ଆମକୁ ତ ଧନ୍ୟବାଦ ଦେବା କଥା କିଛି କାଇଁ ଧନ୍ୟବାଦ ଦେଲନି ତମେ ଖାଲି ଖାଇବ କିଛି କାମକୁ ନୁହେଁ ଏଇଟା ବେକାର କଥା আরে ছোটু বাঘ ভଳି গর্জন କରୁଥିବା ଏସିପିଟା କେମିତି ସାଙ୍ଗେ ସାଙ୍ଗେ ଗଧିଆ ହେଇଗଲା ଦେଖିଲୁ ନା? ବାଘ